ଅମାନିଆଙ୍କୁ ସାବାଡ଼ କଲା ପୋଲିସ 80ରୁ ଉର୍ଦ୍ଧ ବାଇକ୍ ଜବତ। କରୋନାର ପ୍ରଭାବ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ପୋଲିସ ଏବଂ ପ୍ରଶାସନ କଠୋର ନିଷ୍ପତ୍ତି ଗ୍ରହଣ କରିଥିବା ଜଣାପଡ଼ିଛି। ନିୟମିତ ଭାବେ ସରକାରଙ୍କ ଲକ୍ଡାଉନ୍ ନିର୍ଦ୍ଦେଶକୁ ମାନିବାକୁ ଜନସାଧାରଣଙ୍କୁ ନିବେଦନ କରିବା ସହ ଅତି ଆବଶ୍ୟକ କାମ ନଥିଲେ ବାହାରକୁ ନ ବାହାରିବାକୁ ନେଇ ମଧ୍ୟ ଉଭୟ ସରକାର ଏବଂ ପ୍ରଶାସନ ସତର୍କ ଏବଂ ସଚେତନ ମଧ୍ୟ କରୁଛନ୍ତି। ଏଭଳି ଶିମିଳିଗୁଡ଼ା ସହରରେ କେତେକ ବ୍ୟକ୍ତି ଲକ୍ଡାଉନ୍କୁ ଅମାନ୍ୟ କରି ବିନା କାରଣରେ ସହରର ବିଭିନ୍ନ ଅଞ୍ଚଳରେ ପଇଁତରା ମରୁଥିବା ଦେଖିବାକୁ ମିଳିଛି। ବାରମ୍ବାର ପୋଲିସ ସେମାନଙ୍କୁ ତାଗିଦ କରିବା ପରେ ମଧ୍ୟ କୌଣସି ସଫଳତା ନ ମିଳିବାରୁ ବାଧ୍ୟ ହୋଇ ଆଇନ ଅନୁଯାୟୀ ପଦକ୍ଷେପ ଗ୍ରହଣ କରିଛି ପୋଲିସ। ନିୟମ ମାନୁନଥିବା ଅଭିଯୋଗରେ ଶିମିଳିଗୁଡ଼ା ପୋଲିସ ପକ୍ଷରୁ ତିନୋଟି ପର୍ଯ୍ୟାୟରେ ସହରର ବିଭିନ୍ନ ଅଞ୍ଚଳରୁ ପ୍ରାୟ 80ରୁ ଉର୍ଦ୍ଧ ବାଇକ୍କୁ ପୋଲିସ ଜବତ କରିବା ସହିତ ସେମାନଙ୍କ ନାମରେ କେସ୍ ନମ୍ବର 27/2020, 29/2020, 30/2020 ଶିମିଳିଗୁଡ଼ା ପୋଲିସ ମାମଲା ରୁଜୁ କରିଛି ବୋଲି ଶିମିଳିଗୁଡ଼ା ଥାନା ଅଧିକାରୀ ଧୀରେନ୍ କୁମାର ବେହେରା ସୂଚନା ଦେଇଛନ୍ତି। ପୋଲିସ ତୀକ୍ଷ୍ଣ ନଜର ରଖିବା ସହିତ ଅମାନିଆଙ୍କ ବିରୁଦ୍ଧରେ କଠୋର ପଦକ୍ଷେପ ଗ୍ରହଣ କରାଯିବ ବୋଲି ଶିମିଳିଗୁଡ଼ା ଥାନା ତରଫରୁ ସୂଚନା ମିଳିଛି। କୋରାପୁଟରୁ ସୁନା ମହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।